ମୁଁ ଜଣେ ଭାରତୀୟ, ମୁଁ କୌଣସି କିଛି ବି କରିନି, କୌଣସି ବି କିଛି କରିନି, ପ୍ରମାଣ ସହ ଅଛି। କେତେ ପଇସା ନେଇଥିଲେ? ମୁଁ କିଛି ପଇସା ନେଇନି, ମୁଁ ଭାରତୀୟ, ମୁଁ ଭାରତୀୟ। ଫସେଇ ଦିଆହେଇଛି ଏମାନେ ସବୁ ଗୋଟେ ଇଏ କହିଲି, ଗରିବ ମାଇବ ସମସ୍ତଙ୍କ ସାରି ଆପଣ କୌଣସି ବି ନାହିଁ, ମୁଁ ଆପଣଙ୍କୁ ଚେକ୍ କରନ୍ତୁ, କିଛି ବି ନାହିଁ, କିଛି ବି ବାହାରିବ ନାହିଁ। ମୁଁ ଜଣେ ଭାରତୀୟ, ଗୁଗଲ ମ୍ୟାପ୍ରେ କହୁଛି ମୁଁ ଭାରତୀୟ, ମୁଁ ହିନ୍ଦୁ, ସବୁ ମିଛ। ଆପଣ ମିଡ଼ିଆ ବାଲା ବି ମିଛ କହୁଛନ୍ତି, ମୋ ନାଁରେ କିଛି ପଇସା ଦିଆ ହେଇନି। ପ୍ରମାଣ ଯଦି କରିଦେବେ ମୋତେ ଯାହା ସଜା ଦେବେ, ମୁଁ ରାଜି ଅଛି। କେବଳ ପ୍ରମାଣ ଦରକାର, ପ୍ରମାଣ ଦିଅନ୍ତୁ, ମୋତେ ସଜା ଦିଅନ୍ତୁ, ଜେଲ୍ କରନ୍ତୁ। ଆପଣ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ମୋତେ ଖାଲି ମିଛ କରିଛି? ମୋତେ କରାଯାଇଛି ଖାଲି ମିଛ, ମୁଁ